ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome my YouTube channel. ତ ଆପଣମାନଙ୍କୁ ମୋ ମିନି ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଆଜି ହେଉଛି ବିଶ୍ୱ ପଖାଳ ଦିବସ, ତା ପାଇଁ ତ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଫାଇନାଲି ଏଇଠି ଆମର ଅଲରେଡ଼ି ଭାତ ହେଇଗଲାଣି, ଅଳ୍ପ ଶୁଖିଲା ଭାତ ହେଇଛି ଆଉ ପଖାଳ ପାଇଁ ପୁରା ମାନେ ସକାଳୁ ଡେକ୍ଚି ବସା ହେଇଯାଇଛି, ଯେଉଁଟାକି ଆମର ଅଲରେଡ଼ି ହେଇଗଲାଣି। ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖାଉଛି, ଏଇଠି ଆମର ପଖାଳ ଭାତ ଅଲରେଡ଼ି ବନେଇ ସାରିଲାଣି। ତ ଆଇଟମ୍ ବଗେରା ଏବେ ବନେଇବୁ। ଭାତ ତ ହେଇସାରିଲାଣି, ଆଇଟମ୍ରେ ତ ବହୁତ ସାରା ଆଇଟମ୍, ମାନେ 16ଟା ଆଇଟମ୍ ହେଇଛି। ଇଭେନ୍ ଆଚାରକୁ ମିଶେଇକି 16ଟା ଆଇଟମ୍ ହେଇଛି। ତ ଫାଇନାଲି ମୁଁ ଏଇଠି କ'ଣ କ'ଣ ହେଉଛି, ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ତ ଯାହା ବି ପରିବାପତ୍ର କଟା ହେଇଥିଲା, ତାକୁ ଆମେ ଏଇଠି କମ୍ପୋଷ୍ଟ ବନାଉଛୁ। ମିଛ କହିଲି, କମ୍ପୋଷ୍ଟ ନାହିଁ, ଯେହେତୁ ଗଛର ମୂଳରେ ପକାଇ ଦେଉଛୁ। ଅନ୍ୟ ସାର ତ ପକାଉନୁ, ଆଟଲିଷ୍ଟ ଏଇଟା ହିଁ ପକାଇଦେଲେ ଟିକେ ସାର ହିସାବରେ ହେବ। ତ ସବୁ ଯେତିକି ଦିନ ସାରା ଆମେ ମାନେ ସବୁ ଦିନ ଯେଉଁ ପରିବାପତ୍ର କାଟୁଛୁ, ସବୁ ନେଇକି ଆମେ ଗଛରେ ପକାଇ ଦେଉଛୁ। ତ ଫାଇନାଲି ଆପଣମାନେ ଦେଖୁଥିବେ, ମୋ ରୋଷେଇ ଘର ପୁରା ହାଟ ବସିଛି, ହାଟ। ସବୁ ପ୍ରକାର ଆଇଟମ୍ ପାଇଁ ଏଇଠି ରାଇ ପାଇଁ ଗୋଟେ ମସଲା ବନା ହେଉଛି ଏବେ, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ସେଇଠି ରାଇ ମସଲା ତ ଅଲରେଡ଼ି ବନିଗଲାଣି, ଏଇଠି ଆଳୁ ଚଟଣି ହେଇଯାଇଛି। ତ ଏସବୁ ଆଇଟମ୍ ଭିତରେ ମୁଁ ଟିକେ ଫାଙ୍କା ମାରିଲି, ଯେଉଁଟାକି ମୁଁ ଏବେ ଅଙ୍କୁକୁ ସ୍କୁଲରୁ ଆଣିବାକୁ ଯିବି, ଯେହେତୁ ଆଜି ତା'ର ହେଉଛି ଲାଷ୍ଟ ଡେ ସ୍କୁଲ, ଯେଉଁଟାକି ଲାଷ୍ଟ ଏକ୍ଜାମ୍ ଥିଲା। ତ ସମସ୍ତଙ୍କର ଏକ୍ଜାମ୍ ସରିଲାଣି, ଅଙ୍କୁର ସରିନଥିଲା, ଆଜି ସରିଲା। ତ ପୁଣି ଆସି କାମରେ ଲାଗିଗଲି। ସେମାନେ କରୁଥିଲେ, ମାନେ ମୋ ଦୁଇଟା ଯାଆ ବି ସାଙ୍ଗ ହେଇକି କରୁଥିଲୁ ଆମେ ସମସ୍ତେ ସାଙ୍ଗି। ସେମାନେ କରୁଥିଲେ, ମୁଁ ଆସିକି ସେମାନଙ୍କ ସହିତ ଜଏନ୍ ହେଇଗଲି। ତ ଫାଇନାଲି ଏଇଠି ଆମର ସବୁ ଆଇଟମ୍ ବନିଗଲା ସବୁ। ତ ମୁଁ ଏବେ ପ୍ଲେଟିଂ କରିବି। ତ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ସବୁ କ'ଣ ସାରା ଆଇଟମ୍ ବନେଇଛି ଆଉ ପ୍ଲେଟିଂରେ ଟିକେ ସାହାଯ୍ୟ କରିବେ ମୋ ସହିତ। ନା, ଆପଣ କେବଳ ଦେଖନ୍ତୁ, ସାହାଯ୍ୟ କରନ୍ତୁନି, ବଟ୍ ମୋତେ ଦେଖନ୍ତୁ ମୁଁ କ'ଣ ସବୁ ପ୍ଲେଟିଂରେ ସଜଉଛି। ତ ଫାଇନାଲି ଏଇଠି ମୁଁ କ'ଣ କ'ଣ ରଖିଲି, ଆପଣମାନଙ୍କୁ ଦେଖାଉଛି। ମୋର ପ୍ଲେଟିଂ ଚାଲିଛି, ସଜଡ଼ା ସଜଡ଼ି। ଆଇଟମ୍ରେ କ'ଣ ସବୁ ହେଉଛି, ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ କହିଦେବି। ଆଉ ଅଧା ରୋଷେଇ ବି ଚାଲିଛି, ମାନେ ଯେଉଁଟାକି ଅଧା ଅଧି ବନିଗଲା, ସେଇଟା ମୁଁ ପ୍ଲେଟିଂ କରିବା ପାଇଁ ଅଲରେଡ଼ି ଏପଟେ ବନେଇକି ନେଇ ଆସିଲିଣି। ଆଉ ବଳକା ବଳକି ଯାହା ଅଛି, ସେଇଟା ଆହୁରି ମାନେ ରୋଷେଇ ଚାଲିଛି। ଆଜି ଆମର 1:30, 2ଟା ପର୍ଯ୍ୟନ୍ତ ରୋଷେଇ ଚାଲିଥିଲା। ତ ଏଇଠି ମୁଁ ପିଠଉ ଭଜା ରଖିଦେଲି। ଏଇଟା ହେଉଛି ପାମ୍ପଡ଼, ସନ୍ତୁଳା, ଦୁଇ ପ୍ରକାର ଶାଗ ଆସିଛି, ଗୋଟେ ରେଡ଼୍ କଲର୍ ଶାଗ ଆଉ ଗୋଟେ ଗ୍ରୀନ୍ କଲର୍ ଶାଗ, ଆଳୁ ଚଟଣି, ଫୁଲକୋବି କହୁଛି, ଛୁଇଁ ଆଳୁ ମସଲା ଭଜା ହେଇଛି। ତ ଛୁଇଁ ରାଇ ବଟା ହେଇଛି। ଆରେ ଭାଇ, ଏଇ ଆଇଟମ୍ରେ ତ ପାଣି ଆସିଯାଉଛି ମୁହଁରେ। କଞ୍ଚା ତେନ୍ତୁଳି ଆଉ ଲଙ୍କା ପିଆଜ ତାର ଗୋଟେ ଦଳା, ଆଚାର, ମାନେ ଦୁଇ ପ୍ରକାର ଆଚାର ରଖିଛି, ଲୁଣି ଆଚାର, ମିଠା ଆଚାର, ବଡ଼ି ଚୁରା ରଖିଛି। ତା ସହିତ ଆପଣମାନଙ୍କୁ ପ୍ଲେଟ୍ ଦେଖିଲେ ଆଉ ଥରେ କହିଦେବି, ଦୁଇ ପ୍ରକାର ଚଟଣି ବି ରଖିଛି, ଯେଉଁଟାକି ଆମ୍ବ ଚଟଣି ଆଉ ପୋଦିନା ଚଟଣି ବି ବନେଇଥିଲି। କାକୁଡ଼ି ରଖିଛି, ଦହି ଲଙ୍କା ରଖିଛି ଆଉ ବାଇଗଣ ଚଟଣି ରଖିଛି। ବହୁତ ସାରା ଆଇଟମ୍ ରଖିଛି, ତା ସହିତକୁ ବଢ଼ିଆ ପଖାଳ କଂସା। ମୋର ପ୍ଲେଟିଂଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜିର ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ତ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଆପଣମାନେ ପଖାଳ କଂସା ସହିତ କ'ଣ ସବୁ ଆଇଟମ୍ ବନେଇଛନ୍ତି, ସେୟାର କରନ୍ତୁ। ତ ବିଶ୍ୱ ଓଡ଼ିଶାର ଗୋଟେ ମାନେ ଆଜି ହେଉଛି ପଖାଳ ଦିବସ। ସେମିତି ତ ନାହିଁ କେବଳ ଆଜି ହିଁ ପଖାଳଟା କରିଦେବା, ଆମେ ଖାଇଦେବା, କିନ୍ତୁ ଆମ ପଖାଳ, ଆମ ଓଡ଼ିଆ ଭାରି ବଢ଼ିଆ। ତ ମାନେ ଆଜି ଯେମିତି ରେଟ୍ରେ ଖରା ବି ହେଲାଣି, ଏବେ ଆମର ପଖାଳ ଖାଇବାକୁ ମନ ବି ହେଲାଣି। ସମସ୍ତେ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ତ ଘରେ ସମସ୍ତଙ୍କ ପାଇଁ ଏଇଠି ବଢ଼ା ସରିଲାଣି। ସନ୍ଧ୍ୟା ଟାଇମ୍ଟା ଯାହା ରେଟ୍ରେ ପବନ, ମେଘ, ବର୍ଷା ଆସିଛି, ଭଗବାନ! ଆପଣ ବି ଦେଖୁଛନ୍ତି, 2 ଦିନ 3 ଦିନ ହେଲା ବହୁତ ସାରା ବର୍ଷା, ମେଘ ପବନ ସନ୍ଧ୍ୟା ହେଲେ ପଳେଇ ଆସୁଛି। ତ ଫାଇନାଲି ଅଙ୍କୁର ଏକ୍ଜାମ୍ ସରିଲା, ସିଏ ତା'ର ନାଟ କରିବା ଆରମ୍ଭ ହେଇଗଲା। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।